ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର 10ଟି ପଞ୍ଚାୟତରେ ଖୋଲିଲା ଆମ ବ୍ୟାଙ୍କ। ସଦର ବ୍ଲକର କାଇମେଟି, ଚାଉଳିଆ, ମଧୁସାହୁପାଟଣା, ଧୀରପାଟଣା, ତରଭା, ନାଗିଆପଶି, କଙ୍କଡ଼ାହାଡ଼, ମଙ୍ଗଳପୁର, ନଡ଼ିଆଳି, ରାଧାଦେଇପୁର ଗ୍ରାମ ପଞ୍ଚାୟତମାନଙ୍କରେ ଗୁରୁବାରଠାରୁ ମୋ ବ୍ୟାଙ୍କ ସେବା ଆରମ୍ଭ ହୋଇଯାଇଛି। ପ୍ରଥମେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ୍ରେ ଲୋକାର୍ପିତ କରିଥିଲେ। ଏହାପରେ ସଦର ବ୍ଲକର 10ଟି ଗ୍ରାମ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ସ୍ଥାନର ଅତିଥି ଓ ବିଡ଼ିଓମାନଙ୍କ ଉପସ୍ଥିତିରେ ଶୁଭ ଉଦ୍ଘାଟନ ପରେ ବ୍ୟାଙ୍କ ଖୋଲାଯାଇଥିବା ଜଣାପଡ଼ିଛି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଠାରେ ବ୍ୟାଙ୍କର ସୁବିଧା ନଥିଲା। ବ୍ୟାଙ୍କର ଉପଲବ୍ଧି ହେବାରୁ 10ଟି ଗ୍ରାମ ପଞ୍ଚାୟତର ଲୋକମାନଙ୍କ ମନରେ ଆନନ୍ଦ ଉଲ୍ଲାସ ପୁରି ଯାଇଛି। ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ଅଞ୍ଚଳବାସୀ। ପଞ୍ଚାୟତର ଲୋକମାନେ ଖୁସିରେ ବିଜେଡିର ସୁରଧୁନିରେ ଗ୍ରାମ କମ୍ପି ଉଠିଥିଲା। ଓଡ଼ପଡ଼ାରୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ ଡଟ୍ ଇନ୍। ନମସ୍କାର, ମୋ ନାଁ ହେଉଛି ନସିମା ବେଗମ, ମୁଁ ଚାଉଳିଆ ପଞ୍ଚାୟତର MBK। ଆଉ ଏଇ ଯେଉଁ ଆମର ଚାଉଳିଆ ପଞ୍ଚାୟତରେ ଯେ ଆମ ବ୍ୟାଙ୍କ ସୁବିଧା ଯେଉଁ ହେଲା, ଆମର ଯେଉଁ ଐତିହାସିକ ଯୁଗାଦ କାରଣ ଯେଉଁ ଗ୍ରାମୀଣ ବ୍ୟାଙ୍କ ସେବା ହେଟି ହେଲା, ଆମେ ସମସ୍ତେ ଚିରପରିଚିତ। ଏବଂ ଆମର ଯେଉଁ SHG ମାଆମାନେ ଏବଂ ଆମର ଯେଉଁ ବୁଦାବୁଦି ଆଉ ଯେଉଁ ନାବାଳକମାନେ, ଯେଉଁମାନେ ବି ସମସ୍ତେ 20 କିଲୋମିଟର ଯାଇ ଢେଙ୍କାନାଳ ଯାଇ ବ୍ୟାଙ୍କ ସୁବିଧା ପାଉଥିଲେ, ଏବେ ପାଖରେ ସୁବିଧା ପାଇ ବହୁତ ଖୁସି ଲାଗୁଛି। ଏବଂ ଆମ ଚାଉଳିଆ ପଞ୍ଚାୟତ ଆଉ ଆମ ଗ୍ରାମବାସୀ ପଟରୁ ନବୀନ ସରକାରଙ୍କୁ ଆଶିଷ ଧନ୍ୟବାଦ।